ନମସ୍କାର ସୁପ୍ରଭା ମୁଁ ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ଭାଗ୍ୟ ଭବିଷ୍ୟତ ଲାଇଭକୁ ଦର୍ଶକ ବନ୍ଧୁ ଆପଣମାନଙ୍କର ପ୍ରଶ୍ନ ଆପଣମାନଙ୍କର ସମସ୍ୟା ଉପରେ ଆମର କାର୍ଯ୍ୟକ୍ରମ ଭାଗ୍ୟ ଭବିଷ୍ୟତ ଆପଣମାନଙ୍କର ଯଦି ପ୍ରଶ୍ନ ରହୁଛି ସମସ୍ୟା ରହୁଛି ତାହେଲେ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରରେ ଆପଣ ଆମକୁ କଲ୍ କରନ୍ତୁ କଲ୍ କରିବା ବେଳେ ଆପଣ ଆପଣଙ୍କର ସଠିକ୍ ଜନ୍ମ ତାରିଖ ଜନ୍ମ ସମୟ ଏବଂ ଜନ୍ମସ୍ଥାନ କୁହନ୍ତୁ ଦର୍ଶକ ବନ୍ଧୁ ଯେମିତିକି ଆପଣମାନେ ଜାଣିଛନ୍ତି ପ୍ରତ୍ୟେକ ଦିନ ଆମେ କିଛି ବିଷୟ ଉପରେ ଆଲୋଚନା କରୁଛନ୍ତି ବର୍ତ୍ତମାନ ସମୟରେ ଶିକ୍ଷା ବୃତ୍ତି ଚାକିରି ଉପରେ ଆଲୋଚନା କରୁଛନ୍ତି ଆପଣଙ୍କର କ୍ୟାରିୟର ଉପରେ ଆଲୋଚନା କରୁଛନ୍ତି ଆପଣଙ୍କର ଶିକ୍ଷା କେମିତି ରହିଛି ସେସବୁ ଜିନିଷକୁ ଆଲୋଚନା କରୁଛନ୍ତି ଦର୍ଶକ ବନ୍ଧୁ ଆପଣଙ୍କର ଏଜୁକେସନ୍ କେମିତି ରହୁଛି ପିଲାବେଳୁ ଦେଖିବା ପାଇଁ ହେଲେ ଦେଖୁଛନ୍ତି ଆପଣଙ୍କର ଲଗ୍ନ ସେକେଣ୍ଡ ହାଉସ୍ ସହିତ ଫୋର୍ଥ ହାଉସ୍ର କେମିତି କମ୍ବିନେସନ୍ ରହୁଛି ଯଦି ବହୁତ ଭଲ ରହୁଛି ତାହେଲେ ବହୁତ ଭଲ ଏଜୁକେସନ୍ ଆପଣଙ୍କୁ ରହିବ କାହିଁକିନା ବହୁତ ସମୟରେ ଦେଖାଯାଏ ବହୁତ ଆପଣଙ୍କୁ ପ୍ୟାରେଣ୍ଟାଲ୍ ପ୍ରେସର୍ରେ ଆପଣଙ୍କର ଏଜୁକେସନ୍ ହୋଇଥାଏ କିଛି ନା କିଛି ଆପଣଙ୍କର ଯେତେବେଳେ ଆପଣଙ୍କର ଜନ୍ମ ଆପଣଙ୍କର ରହୁଛି ଜନ୍ମଗ୍ରହଣ କରୁଛନ୍ତି ବାପା ମାଆଙ୍କର କିଛି ସ୍ୱପ୍ନ ରହୁଛି ଯାହା ବି ଆପଣଙ୍କର ଆମ୍ବିସନ୍ ରହୁଛି ଏଜୁକେସନ୍କୁ ନେଇକି ଯେମିତିକି ଇଚ୍ଛା ରହୁଛି ଇଞ୍ଜିନିୟରିଂ ସେକ୍ଟରକୁ ଗଲେ ପିଲା ବହୁତ ଭଲ କରିପାରିବ ମେଡ଼ିକାଲ ସେକ୍ଟରକୁ ଗଲେ ବହୁତ ଭଲ କରିପାରିବ କିନ୍ତୁ ଆପଣଙ୍କର ଇଣ୍ଟରେଷ୍ଟ ସେ ଲାଇନ୍କୁ ନଥାଏ ସେଥିପାଇଁ କିଛି ନା କିଛି ନେଗେଟିଭ୍ ରହେ ବାପା ମାଆଙ୍କ ପ୍ରେସର୍ରେ ଆପଣ ଏଜୁକେସନ୍ କରିଥାନ୍ତି ସେ ହିସାବରେ ଯାହା ବି ରିକ୍ୱାର୍ମେଣ୍ଟ ରହିଥାଏ ବାପା ମାଆଙ୍କର ଆପଣଙ୍କୁ ଫୁଲ୍ଫିଲ୍ ହୋଇପାରିନଥାଏ ଏଜୁକେସନ୍ରେ ପ୍ରପର୍ ଫୋକସ୍ ମଧ୍ୟ କରିପାରିନଥାନ୍ତି କିଛି ନା କିଛି ନେଗେଟିଭ୍ ରହିଥାଏ ପ୍ରପର୍ଲି ଆପଣ ଡିସିସନ୍ ନେଇପାରିନଥାନ୍ତି କାହିଁକିନା ଆପଣଙ୍କର ଲଗ୍ନ ହିସାବରେ ଯଦି ଆପଣଙ୍କର ରହୁଛି ମିଥୁନ ଲଗ୍ନ କନ୍ୟା ଲଗ୍ନ ଧନୁ ଲଗ୍ନ ମୀନ ଲଗ୍ନ ରହୁଛି ଆପଣଙ୍କ ଇଣ୍ଟରେଷ୍ଟ ରହିବ ଆର୍ଟିଷ୍ଟିକ୍ ଟେଣ୍ଡେନ୍ସି ରହିବ ଆର୍ଟ୍ସ ଫିଲ୍ଡକୁ ଯିବା ପାଇଁ ଇଣ୍ଟରେଷ୍ଟ ରହିବ କିନ୍ତୁ ଯଦି ଆପଣ ଇଞ୍ଜିନିୟରିଂ ଲାଇନ୍ ଯାଇଛନ୍ତି ତାହେଲେ ନେଗେଟିଭ୍ ରହିବ କ୍ୟାରିଅର୍ରେ କିଛି ନା କିଛି ପ୍ରୋବ୍ଲେମ୍ ଆପଣଙ୍କୁ କ୍ରିଏଟ୍ ହେବ ଏହିସବୁ ଜିନିଷକୁ ଦେଖୁଛନ୍ତି ବିଶେଷ କରି ଦେଖନ୍ତୁ ସେକେଣ୍ଡ ହାଉସ୍ ଫୋର୍ଥ ହାଉସ୍ ଯଦି ବହୁତ ଭଲ ଅଛି ଫ୍ରେଣ୍ଡସ୍ ଆପଣଙ୍କୁ ରହୁଛି ଶୁଭଗ୍ରହଙ୍କର ପ୍ରଭାବ ରହୁଛି ତାହେଲେ ବାପା ମାଆଙ୍କର ସପୋର୍ଟ ଆପଣଙ୍କୁ ରହିବ ଯଦି ପାପଗ୍ରହଙ୍କର ପ୍ରଭାବ ରହୁଛି ଯେମିତିକି ମଙ୍ଗଳ ଶନି ରାହୁ କେତୁର ପ୍ରଭାବ ରହୁଛି ଲଗ୍ନ ସହିତ ନେଗେଟିଭ୍ ରହୁଛି ଲଗ୍ନ ସହିତ ଆପଣଙ୍କ ଶତ୍ରୁ ପ୍ରଭାବ ରହୁଛି କିମ୍ବା ଲଗ୍ନ ଅସ୍ତ ରହୁଛି ସେକେଣ୍ଡ ହାଉସ୍ ଫୋର୍ଥ ହାଉସ୍ର ଲର୍ଡ଼ ଲଗ୍ନକୁ ଯଦି ଅସ୍ତ କରୁଛି ତାହେଲେ ନେଗେଟିଭ୍ ରହିବ ବାପା ମାଆଙ୍କ ପ୍ରେସର୍ରେ ଆପଣଙ୍କର ଏଜୁକେସନ୍ ରହିବ କିଛି ନା କିଛି ନେଗେଟିଭ୍ ଇସ୍ୟୁ ସଦାସର୍ବଦା କ୍ରିଏଟ୍ ହେବ ଆପଣଙ୍କର କ୍ୟାରିଅର୍କୁ ନେଇକି ବହୁତ ସମୟରେ କ୍ୟାରିଅର୍ରେ କିଛି ନା କିଛି ଉତାର ଚଢ଼ାବ ଲାଗିକି ରହିବ ଏହିସବୁ ଜିନିଷକୁ ବହୁତ ଭଲ ଭାବରେ ଦେଖିଯାଏ ଆପଣ ଡିସିସନ୍ ନିଅନ୍ତୁ କାହିଁକିନା ବହୁତ ସମୟରେ ଦେଖାଯାଏ ବାପା ମାଆଙ୍କର ଇଚ୍ଛାରେ ଆପଣ ଯେତେବେଳେ ପାଠ ପଢ଼ିଥାନ୍ତି ଆପଣଙ୍କୁ ଏଜୁକେସନ୍ କରିଥାନ୍ତି କିଛି ନା କିଛି ନେଗେଟିଭ୍ ହୋଇଥାଏ କାହିଁକିନା ଆପଣଙ୍କର ଇଣ୍ଟରେଷ୍ଟ ନଥାଏ ସେହି ହିସାବରେ ଆପଣଙ୍କର ପଢ଼ାପଢ଼ି ରହିଥାଏ ଯେଉଁଟାକି ଆଗକୁ ଯାଇକି ଆପଣଙ୍କୁ ନେଗେଟିଭ୍ ହୋଇଥାଏ ପ୍ରପର୍ଲି ଆପଣଙ୍କୁ ପୋଜିସନ୍ ପାଇପାରିନଥାନ୍ତି ଯାହା ବି ରିକ୍ୱାର୍ମେଣ୍ଟ ରଖୁଛନ୍ତି ଜବ୍ ପାଇଁ ଠିକ୍ ଜବ୍ ଆପଣ ପାଇପାରିନାହାନ୍ତି ଏହିସବୁ ଜିନିଷକୁ ଦେଖିକି ଡିସିସନ୍ ନିଅନ୍ତୁ ଯଦି ସେକେଣ୍ଡ ହାଉସ୍ ଫୋର୍ଥ ହାଉସ୍ ବହୁତ ଭଲ ଅଛି ଲଗ୍ନ ଷ୍ଟ୍ରଙ୍ଗ୍ ଅଛି ତାହେଲେ ବାପା ମାଆଙ୍କର ସପୋର୍ଟ ଆପଣଙ୍କୁ ରହିବ ଆପଣଙ୍କର ମଧ୍ୟ ବହୁତ ଭଲ ଡିସିସନ୍ ରହିବ ଆପଣଙ୍କର କ୍ୟାରିଅର୍କୁ ନେଇକି ଯଦି ଲଗ୍ନ ଷ୍ଟ୍ରଙ୍ଗ୍ ଅଛି ଆପଣ ସଦାସର୍ବଦା ଆପଣ ରହିବ ମୋରାଲ୍ ଅଧିକା ହାଇ ରହିବ ଯାହା ବି ଆପଣ ଡିସିସନ୍ ନେବେ ପଜିଟିଭ୍ ଡିସିସନ୍ ଆପଣଙ୍କ କ୍ୟାରିଅର୍ ପାଇଁ ନେଇପାରିବେ ସେକେଣ୍ଡ ହାଉସ୍ ଫୋର୍ଥ ହାଉସ୍ ସହିତ ଯଦି ଆପଣଙ୍କ ଲଗ୍ନର ବହୁତ ଫ୍ରେଣ୍ଡସିପ୍ ରହୁଛି ବାପା ମାଆ ମଧ୍ୟ ଆପଣ ଯାହା ବି ଡିସିସନ୍ ନେଉଛନ୍ତି ଆପଣଙ୍କୁ ସପୋର୍ଟ କରିବେ ବହୁତ ଭଲ ଆପଣଙ୍କ ଫ୍ୟୁଚର୍ କ୍ୟାରିଅର୍ ରହିବ ଯାହା ବି ଆପଣ ଚାହୁଁଛନ୍ତି ଷ୍ଟେପ୍ ନେଉଛନ୍ତି ଆପଣଙ୍କ ଏଜୁକେସନ୍ ପାଇଁ ଆପଣଙ୍କର କ୍ୟାରିଅର୍ ପାଇଁ ଏସବୁ ଜିନିଷକୁ ଦେଖୁଛନ୍ତି ଲଗ୍ନ ଯଦି ଅସ୍ତ ରହୁଛି ଯାହା ବି ଆପଣ ଟ୍ରାଏ କରୁଛନ୍ତି ଯାହା ବି ଏଫର୍ଟ ରଖୁଛନ୍ତି ନେଗେଟିଭ୍ ରହିବ ପାଇପାରିବେ ନାହିଁ କାହିଁକିନା ରିକ୍ୱାର୍ମେଣ୍ଟ ହିସାବରେ ଆପଣଙ୍କୁ ପ୍ରତ୍ୟେକ ସମୟରେ କିଛି ନା କିଛି ନେଗେଟିଭ୍ ଆପଣଙ୍କୁ କ୍ରିଏଟ୍ ହେବ ଏଚିଭ୍ କରିପାରିବେ ନାହିଁ ଜଣେ କଲର୍ ଜଣିଛନ୍ତି ତାଙ୍କ ସହିତ କଥା ହେବା ହ୍ୟାଲୋ ହଁ ସାର୍ ନମସ୍କାର ନମସ୍କାର କୁହନ୍ତୁ କାହା ବିଷୟରେ ଜାଣିବେ ସାର୍ ମୋ ପୁଅ ବିଷୟରେ ଜାଣିଛ ସାର୍ କୁହନ୍ତୁ ଜନ୍ମ ତାରିଖ 1 ଅଗଷ୍ଟ 1987 ସମୟ କୁହନ୍ତୁ ସମୟ ସାର୍ 6:30 ସନ୍ଧ୍ୟା ଜନ୍ମସ୍ଥାନ କୁହନ୍ତୁ ଜୟପୁର କୋରାପୁଟ ଜୟପୁର କ'ଣ ଜାଣିବାକୁ ଚାହୁଁଛନ୍ତି ସାର୍ ବିଟେକ୍ ପଢ଼ିଥିଲି କମ୍ପ୍ୟୁଟର ସାଇନ୍ସ ଆଚ୍ଛା ମଝିରେ ଜବ୍ଟା କରୁଥିଲା ବର୍ତ୍ତମାନ 3 ବର୍ଷ ହେଲା ଘରେ ବସିଛି ସାର୍ କ'ଣ ତାର ଭବିଷ୍ୟତ କ'ଣ କେମିତି ଅଛି ଆଚ୍ଛା ପଢ଼ାପଢ଼ି କେବେ ସରିଲା ସାର୍ ବିଟେକ୍ ସାର୍ ସରିଲାଣି ତାର 2013 ସରିଯାଇଛି ଆଚ୍ଛା ପଢ଼ାପଢ଼ି ପରେ ଶୀଘ୍ର ଆପଣ ଜବ୍ କେବେ କରିଛନ୍ତି ଜବ୍ ଥରେ ସେ ମଝିରେ କରିଥିଲେ ସାର୍ ପୁନେରେ ଆଚ୍ଛା 16 କରିଥିଲେ ତାପରେ ଛାଡ଼ିଦେଇ ଘରେ ଆସି ବସିଛି ଆଉ କିଛି କରିନି ଆଚ୍ଛା ଆଚ୍ଛା ଠିକ୍ ଅଛି ଆଜ୍ଞା ହରସ୍ୱତୀ କିମ୍ବା ଲଗ୍ନ ମକର ଲଗ୍ନ ଲଗ୍ନାଧିପତି ଶନି ଆପଣଙ୍କ ଜାତକରେ 11th ହାଉସ୍ରେ ବକ୍ରି ରହୁଛି ଆପଣଙ୍କ ରାଶି କନ୍ୟା ରାଶି ଚିତ୍ର ନକ୍ଷତ୍ର କନ୍ୟା ରାଶି ଯେହେତୁ ରହୁଛି କନ୍ୟା ରାଶିର ଲର୍ଡ଼ ଆପଣଙ୍କର ଚନ୍ଦ୍ର ଜାତକରେ 6th ହାଉସ୍ରେ ପୋଷଣ ରହୁଛି ବହୁତ ଭଲ ଏନର୍ଜେଟିକ୍ ରହିବ ଟେକ୍ନିକାଲି ଷ୍ଟ୍ରଙ୍ଗ୍ ରହୁଛି କିନ୍ତୁ ଚନ୍ଦ୍ର କ୍ଷେତ୍ର ଯୋଗ ରହୁଛି ଲଗ୍ନ ଯେତେବେଳେ ଆପଣଙ୍କର ଲଗ୍ନାଧିପତି ଶନି ବକ୍ରି ରହୁଛି ଯାହା ବି ରିକ୍ୱାର୍ମେଣ୍ଟ ରଖୁଛନ୍ତି ପାଇବା ପାଇଁ ଏଚିଭ୍ମେଣ୍ଟ ଯାହା ବି ମିଳୁଛି ଆପଣଙ୍କୁ ବହୁତ ଡିଲେ ହେଉଛି ବହୁତ ବିଳମ୍ବରେ ଆପଣଙ୍କୁ ପାଉଛନ୍ତି ଆପଣଙ୍କୁ ଯାହା ବି ସକ୍ସେସ୍ ମିଳୁଛି
ରହୁଛି, ଡିଲେ ରହୁଛି, ଚନ୍ଦ୍ର କେତୁର ଯୋଗ ରହୁଛି, ବହୁତ ସମୟରେ କିଛି ନା କିଛି ଭୁଲ ଡିସିସନ୍ ଆପଣ ନେଇଯିବେ ଆପଣଙ୍କର କ୍ୟାରିୟରକୁ ନେଇକି। ଚନ୍ଦ୍ର କେତୁର ଯୋଗରେ କିଛି ନା କିଛି ହାଇପରନେସ୍ କନ୍ସେନଟ୍ରେସନ୍ ଲେକ୍ ରହୁଛି, ପ୍ରପର୍ଲି ଆପଣ ଫୋକସ୍ କରିପାରୁନାହାନ୍ତି। ବର୍ତ୍ତମାନ ମଧ୍ୟ ଆପଣଙ୍କୁ ବୃହସ୍ପତି ଦଶା କଣ୍ଟିନ୍ୟୁ କରୁଛି। ବୃହସ୍ପତି ଆପଣଙ୍କ ଜାତକରେ 12th ହାଉସ୍ର ଲର୍ଡ ଏବଂ 3rd ହାଉସ୍ର ଲର୍ଡ, 4th ହାଉସ୍ର ପୋଜିସନ୍ ନେଉଛି। ଚନ୍ଦ୍ର ମଧ୍ୟ ଆପଣଙ୍କ ଜାତକରେ 7th ହାଉସ୍ର ଲର୍ଡ। ବହୁତ ଭଲ ସମୟ ଆପଣଙ୍କୁ ଆସୁଛି ଜବ୍ ପାଇଁ। ଆପଣଙ୍କୁ ଦେଖନ୍ତୁ ଆଗକୁ 2021 ଅକ୍ଟୋବର ପରେ ପରେ 31 ଅକ୍ଟୋବର 2021 ପରେ ପରେ ଯାହା ବି ରିକ୍ୱାର୍ମେଣ୍ଟ ରଖୁଛନ୍ତି, ବହୁତ ଭଲ ଷ୍ଟ୍ରଙ୍ଗ୍ ଜବ୍ ଆପଣଙ୍କୁ ମିଳିପାରିବ। ଯାହା ବି ଆପଣଙ୍କର ଏଚିଭ୍ମେଣ୍ଟ ଆପଣ ପାଇବେ 31 ଅକ୍ଟୋବର 2021 ପରେ ପରେ ବହୁତ ଭଲ ଜବ୍ ମିଳୁଛି। କାହିଁକିନା ବୃହସ୍ପତି ଦଶାରେ ମଙ୍ଗଳ ଅନ୍ତର୍ଦଶା ଆପଣଙ୍କୁ ଷ୍ଟାର୍ଟ ହେଉଛି, ଟେକ୍ନିକାଲ ଲାଇନ୍କୁ ଯାଇଛନ୍ତି। ମଙ୍ଗଳ ଷ୍ଟ୍ରଙ୍ଗ୍ ଅଛି, 4th ହାଉସ୍ ଲର୍ଡ଼ ମଙ୍ଗଳ ଆପଣଙ୍କର 7th ହାଉସ୍ରେ ସୂର୍ଯ୍ୟ ଶୁକ୍ର ସହିତ କଞ୍ଜକ୍ସନ୍ କରୁଛି, ମଙ୍ଗଳ ମଧ୍ୟ ନବାଂଶରେ ଉଚ୍ଚ ଅଛି, ଶନି ସହିତ କଞ୍ଜକ୍ସନ୍ କରୁଛି। ଟେକ୍ନିକାଲି ବହୁତ ଷ୍ଟ୍ରଙ୍ଗ୍ ଯୋଗ, ବହୁତ ଭଲ ଫ୍ୟୁଚର ଆପଣ କରିପାରିବେ। 31 ଅକ୍ଟୋବର ପରେ ପରେ ବହୁତ ଭଲ ଫ୍ୟୁଚର କରିବେ, ବହୁତ ଭଲ ଜବ୍ କରିପାରିବେ। ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ଗୋଟେ ହ୍ୱାଇଟ୍ ସେପାର ପିନ୍ଧନ୍ତୁ। ଆପଣଙ୍କର ଫ୍ୟୁଚର ପାଇଁ, ଆପଣଙ୍କର କ୍ୟାରିୟର ପାଇଁ ବହୁତ ଭଲ ରହିବ। କନ୍ସେଣ୍ଟ୍ରେସନ୍ ଅଭାବ ରହୁଛି, ସେଥିପାଇଁ ରାଇଟ୍ ହ୍ୟାଣ୍ଡର ଲିଡିଲ୍ ଫିଙ୍ଗର୍ରେ ଗୋଟେ ପଲ୍ ପିନ୍ଧନ୍ତୁ। ଆପଣଙ୍କର ଫ୍ୟୁଚର, ଆପଣଙ୍କର କନ୍ସେଣ୍ଟ୍ରେସନ୍ ଲେବୁଲ, ଜବ୍ ଷ୍ଟାବିଲିଟି ବହୁତ ଭଲ ରହିବ। ଆଉ ଜଣେ କଲେ ଯୋଡ଼ି ଚିନ୍ତା ସହିତ କଥା ହେବା। ହ୍ୟାଲୋ ସାର୍, ପ୍ରଣାମ, ନମସ୍କାର, କୁହନ୍ତୁ କା ବିଷୟରେ ଜାଣିବେ। ଜନ୍ମସ୍ଥାନ କୁହନ୍ତୁ, କେନ୍ଦ୍ରାପଡ଼ା। କଣ ଜାଣିବାକୁ ଚାହୁଁଛନ୍ତି? ମୋ ବିଷୟରେ ଜାଣିବାକୁ ଚାହୁଁଛି, ମ୍ୟାରେଜ ସିଲେକ୍ସନ ହେଇପାରୁନି, ଆଉ ମାନେ କେବେ ସିଲେକ୍ସନ ହବ, ହଜବେଣ୍ଡ କଣ କରୁଥିବେ, କୋଉ ଟାଇପ୍ର, ସେଇ ବିଷୟରେ ଜାଣିବାକୁ ଚାହୁଁଛି। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ହରସ ଦେଖିବା ଆପଣଙ୍କ ଲଗ୍ନ, ଧନୁ ଲଗ୍ନ, ଲଗ୍ନାଧିପତି ବୃହସ୍ପତି ଆପଣଙ୍କ ହରସ୍କୋପରେ 8th ହାଉସ୍ର ପୋଜିସନ୍ ହେଉଛି। ଉଚ୍ଚ ଅବସ୍ଥାରେ ସୂର୍ଯ୍ୟ କେତୁ ସହିତ କଞ୍ଜକ୍ସନ୍ କରୁଛି, ଯେଉଁଥିପାଇଁ କି ବୃହସ୍ପତି କ୍ଲୋଜ୍ କଞ୍ଜକ୍ସନ୍ ଆସୁଛି, ସେଥିପାଇଁ ଅସ୍ତ ରହୁଛି। କାହିଁକିନା ଆପଣଙ୍କ ଜାତକରେ ସ୍ୱାମୀ କାରକଗ୍ରହ, ମ୍ୟାରେଜ୍ର କାରକଗ୍ରହ ବୃହସ୍ପତି ଯେହେତୁ ଅସ୍ତ ରହୁଛି, ଲଗ୍ନାଧିପତି ମଧ୍ୟ ବୃହସ୍ପତି ଯେତେବେଳେ ଅସ୍ତ ରହୁଛି, ଯାହା ବି ରିକ୍ୱାର୍ମେଣ୍ଟ ରଖୁଛନ୍ତି ଆପଣଙ୍କର ମ୍ୟାରେଜ୍କୁ ନେଇକି ଡିଲେ ହେଉଛି। ଶନି ମଧ୍ୟ ଡିଲେର କାରକଗ୍ରହ, ବିଳମ୍ବର କାରକଗ୍ରହ ଲଗ୍ନର ପୋଜିସନ୍ ହେଉଛି। 7th ହାଉସ୍କୁ ପୂର୍ଣ୍ଣ ଦୃଷ୍ଟି ରଖୁଛି। ଆପଣଙ୍କ 7th ହାଉସ୍ରେ ଦାମ୍ପତ୍ୟ ସୁଖର କାରକଗ୍ରହ, ମ୍ୟାରେଜ୍ର କାରକଗ୍ରହ ମଧ୍ୟ ଶୁକ୍ର ଉପରେ ଶନିର ପ୍ରଭାବ ରହୁଛି। ସେଥିପାଇଁ ମ୍ୟାରେଜ୍ ପାଇଁ ଯାହା ବି ରିକ୍ୱାର୍ମେଣ୍ଟ ରଖୁଛନ୍ତି, ଚାହୁଁଛନ୍ତି, ଆପଣଙ୍କୁ ବିଳମ୍ବ ରହୁଛି, ଯାହା ବି ପ୍ରୋସେସ୍ କରୁଛନ୍ତି ଡିଲେ ହୋଇଯାଉଛି। ଆଗକୁ ବହୁତ ଭଲ ସମୟ ଅଛି ଆପଣଙ୍କର ମ୍ୟାରେଜ୍ ପାଇଁ। ଦେଖନ୍ତୁ 30 ଅଗଷ୍ଟ 2021 ପରେ ପରେ ଆପଣଙ୍କର ମ୍ୟାରେଜ୍ର ପ୍ରୋସେସ୍ ରହୁଛି। ମ୍ୟାରେଜ୍ ମଧ୍ୟ ବହୁତ ଭଲ ଜାଗାରେ ହେବ, କାହିଁକିନା 7th ହାଉସ୍ର ଲର୍ଡ଼ ବୁଧ ଭାଗ୍ୟସ୍ଥାନରେ ପୋଜିସନ୍ ରହୁଛି। ଶୁକ୍ର ମଧ୍ୟ ଆପଣଙ୍କ ଜାତକରେ 7th ହାଉସ୍ରେ, ବୃହସ୍ପତି ସ୍ୱାମୀ କାରକଗ୍ରହ ଆପଣଙ୍କ ଜାତକରେ ଉଚ୍ଚ ଅବସ୍ଥା ରହୁଛି। ନବାଂଶର ମଧ୍ୟ ବହୁତ ଭଲ କଣ୍ଡିସନ୍ ରହୁଛି, ବହୁତ ଭଲ ମ୍ୟାରେଜ୍ ପାର୍ଟନର୍ ଆପଣଙ୍କୁ ମିଳିପାରିବେ। ବହୁତ ଭଲ ସ୍ୱଭାବର, ବହୁତ ଭଲ ଆଟିଚ୍ୟୁଡ଼୍ର, ବହୁତ ଭଲ ଜବ୍ ମଧ୍ୟ କରିପାରୁଥିବେ। ବିଶେଷ କରି ଟେକ୍ନିକାଲ ଲାଇନ୍ରେ ଆପଣଙ୍କୁ ଜବ୍ ଆପଣ କରୁଥିବେ, ଏହାକୁ ଆପଣ ମ୍ୟାରେଜ୍ କରିବେ, ମ୍ୟାରେଜ୍ ଲାଇଫ୍ ଆପଣଙ୍କୁ ବହୁତ ଭଲ ରହିବ। ଦାମ୍ପତ୍ୟ ସୁଖ ପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ୟେଲୋ ସାଫାୟାର ପିନ୍ଧନ୍ତୁ। ଆପଣଙ୍କର ଫ୍ୟୁଚର୍ ପାଇଁ, ଆପଣଙ୍କର ମ୍ୟାରେଜ୍ ଲାଇଫ୍ ପାଇଁ ବହୁତ ଭଲ ରହିବ। ଏବଂ ଶନିଙ୍କ ବିଜୟ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ, ଓଂ ଖାଂ ଖିଂ ଖଂ ସ ଶନି ସର ନାମକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ବ୍ଲାକ୍ କଲର୍କୁ ଟୋଟାଲି ଏଭୋଏଡ଼୍ କରନ୍ତୁ, ଏବଂ ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍କୁ ୟୁଜ୍ କରନ୍ତୁ। ବହୁତ ବଡ଼ ମ୍ୟାରେଜ୍ ଲାଇଫ୍ ଅଛି, ବହୁତ ବଡ଼ ଫ୍ୟୁଚର୍ ଅଛି ଆପଣଙ୍କର। ତ ଦର୍ଶକ ବନ୍ଧୁ, ଯେମିତିକି ଆମେ ଆଲୋଚନା କରୁଛନ୍ତି ଆପଣଙ୍କର କ୍ୟାରିୟର ବିଷୟରେ, ଯେତେବେଳେ ଆପଣ ଡିସିସନ୍ ନେଉଛନ୍ତି, ଆପଣଙ୍କର ଲଗ୍ନ ଯଦି ବହୁତ ଭଲ ରହୁଛି, ଲଗ୍ନାଧିପତି ଯଦି ବହୁତ ପଜିଟିଭ୍ ଇନ୍ଫ୍ଲୁଏନ୍ସ ରହୁଛି, ତାହେଲେ ବହୁତ ଭଲ ଡିସିସନ୍ ନେବ, ଷ୍ଟ୍ରଙ୍ଗ୍ ଡିସିସନ୍ ନେବ ଯାହା ବି ଡିସିସନ୍ ନେଉଛନ୍ତି ଆପଣଙ୍କର କ୍ୟାରିୟର ପାଇଁ। ଆଉ ଜଣେ କଲର୍ ଜଣେଇଛନ୍ତି, ବହୁତ ଦୂର ତାଙ୍କ ସହିତ କଥା ହେବା। ହ୍ୟାଲୋ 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 ଆଜ୍ଞା, କୁହନ୍ତୁ କା ବିଷୟରେ ଜାଣିବେ? କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 4 September 1974 ଆଚ୍ଛା ଠିକ୍ ଅଛି ଆଜ୍ଞା। ଆପଣଙ୍କ ଘର ସହିତ ଦେଖିବା, ଆପଣଙ୍କ ଲଗ୍ନ ତୁଳା ଲଗ୍ନ,
ଲଗ୍ନାଧିପତି ଶୁକ୍ର ଆପଣଙ୍କ ଜାତକରେ 10th ହାଉସ୍ର ପୋଷଣ ହେଉଛି, ଶୁକ୍ର ଚନ୍ଦ୍ର କେତୁର କଞ୍ଜକ୍ସନ୍ ହେଉଛି, ଆପଣଙ୍କ ନେଗେଟିଭ୍ କଞ୍ଜକ୍ସନ୍ ହେଉଛି, କେତୁ କ୍ଲୋଜ୍ କଞ୍ଜକ୍ସନ୍ ଆସୁଛି, ଯେହେତୁ ଶୁକ୍ର କେତୁର କଞ୍ଜକ୍ସନ୍ ହେଉଛି, ଲଗ୍ନାଧିପତି ସହିତ କେତୁର କଞ୍ଜକ୍ସନ୍ ହେଲେ କିଛି ନା କିଛି ପ୍ରୋବ୍ଲେମ୍ ହେବ ଆପଣଙ୍କୁ, ସ୍କିନ୍ ପ୍ରୋବ୍ଲେମ୍ ସହିତ ଆପଣଙ୍କୁ ନ୍ୟୁରୋ ପ୍ରୋବ୍ଲେମ୍ କ୍ରିଏଟ୍ ହେବ, ଶନି ମଧ୍ୟ ଚନ୍ଦ୍ରକୁ ପୂର୍ଣ୍ଣ ଦୃଷ୍ଟି ଦେଉଛି, ସେଥିପାଇଁ ସାଇକାଟ୍ରିକ୍ ପ୍ରୋବ୍ଲେମ୍ ମଧ୍ୟ ଆପଣଙ୍କୁ ରହିବ, ପ୍ରତ୍ୟେକ ସମୟରେ କିଛି ନା କିଛି ଚିନ୍ତା କରୁଛନ୍ତି, କିଛି ନା କିଛି ନେଗେଟିଭ୍ ଥଟ୍ସ ଆପଣଙ୍କୁ ପ୍ରତ୍ୟେକ ସମୟରେ ଲାଗିକି ରହୁଛି, କନଫ୍ୟୁଜ୍ ହେଉଛନ୍ତି, ବହୁତ ସମୟରେ ବହୁତ ଭୁଲ୍ ଡିସିସନ୍ ଆପଣ ନେଇଯାଉଛନ୍ତି, ଯାହା ବି ଷ୍ଟେପ୍ ନେଉଛନ୍ତି ଦେଖିଯାଇ ନିଅନ୍ତୁ, ବର୍ତ୍ତମାନ ସମୟ ଯାହା ବି ଚାଲିଛି ନେଗେଟିଭ୍ ସମୟ, ଶୁକ୍ରରେ ରାହୁ ଚାଲିଛି, କଣ୍ଟିନ୍ୟୁ କରୁଛି 2024 ଜାନୁଆରୀ ପର୍ଯ୍ୟନ୍ତ ନେଗେଟିଭ୍ ରହୁଛି, ହେଲ୍ଥରେ ଉତାର ଚଢ଼ାପ ରହୁଛି, ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବଲ୍ ପିନ୍ଧନ୍ତୁ, ବହୁତ ଭଲ ମାନସିକ ସ୍ଥିତି ରହିବ, ବହୁତ ଭଲ ଫ୍ୟୁଚର୍ ରହିବ, ପ୍ରତ୍ୟେକ ଶୁକ୍ରବାର ଦିନ ଆପଣଙ୍କୁ ଶିବଲିଙ୍ଗରେ 27 ଧୂପ ଚଢ଼ନ୍ତୁ ଏବଂ ଦହି ସମର୍ପଣ କରନ୍ତୁ, ଆପଣଙ୍କ ନାମକତ୍ରରେ ବହୁତ ଭଲ ରହିବ, ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ, ଶନିଙ୍କ ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ, ଓଂ ଖାଂ ଖିଂ ଖୁଂ ସ ଶନିଶ୍ଚର ନାମକୁ ପ୍ରତ୍ୟେକ ଦିନ ଜପ କରନ୍ତୁ, କାହିଁକିନା ଶନିର ପ୍ରଭାବ ଲଗ୍ନାଧିପତି ଉପରେ ଚନ୍ଦ୍ର ଉପରେ ପ୍ରତ୍ୟେକ ସମୟ ରହୁଛି, ସେଥିପାଇଁ ବହୁତ ଷ୍ଟ୍ରଗଲ୍ କରୁଛନ୍ତି, ହେଲ୍ଥକୁ ନେଇକି ଆପଣଙ୍କ ଫିନାନ୍ସିଆଲ୍ କଣ୍ଡିସନ୍କୁ ନେଇକି ନେଗେଟିଭ୍ ରହୁଛି, ଯାହା ବି ରିକ୍ୱାର୍ମେଣ୍ଟ ରଖୁଛନ୍ତି ପାଇପାରୁନାହାନ୍ତି, ପ୍ରତ୍ୟେକ ସମୟରେ ଡିଲେ ରହୁଛି, ବିଳମ୍ବରେ ପ୍ରତ୍ୟେକ ଜିନିଷରେ ସକ୍ସେସ୍ ଆପଣଙ୍କୁ ମିଳୁଛି, ନେଗେଟିଭ୍ ରହୁଛି, ସେଥିପାଇଁ ଦେଖି ଚାହିଁ ଆପଣଙ୍କ ଷ୍ଟେପ୍ ନିଅନ୍ତୁ, ବହୁତ ଭଲ ସମୟ ଆପଣଙ୍କୁ ଆସୁଛି, ଦେଖନ୍ତୁ ହେଲ୍ଥ ପାଇଁ କିଛି ନା କିଛି ସୁଧାର ଆସିବ 2022 ମେ ପରେ ପରେ 9 ମେ 2022 ପରେ ପରେ କିଛି ନା କିଛି ଆପଣଙ୍କୁ ସୁଧାର ଆସିବ, କିନ୍ତୁ ବହୁତ ଭଲ ହେଲ୍ଥ ପାଇଁ ରହୁଛି ସମୟ 2024 ଜାନୁଆରୀ ପରେ ପରେ 11 ଜାନୁଆରୀ 2024 ପରେ ପରେ ବହୁତ ଭଲ ସମୟ ଅଛି, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ହେଲ୍ଥ କଣ୍ଡିସନ୍ ରହିପାରିବ ଆପଣଙ୍କର। ତ ଦର୍ଶକ ବନ୍ଧୁ, ସମୟ ହେଇଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଆଲୋଚନା ଜାରି ରଖିବା। ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି ଆପଣଙ୍କର କ୍ୟାରିୟର ବିଷୟରେ, ଯାହା ବି ଆପଣ ପାଠ ପଢ଼ାପଢ଼ି କରୁଛନ୍ତି, ପିଲାବେଳୁ ଆପଣଙ୍କର ସପୋର୍ଟ କେମିତି ରହୁଛି, ପରିସ୍ଥିତି କେମିତି ରହୁଛି, ସେସବୁ ଜିନିଷକୁ ଆଲୋଚନା କରୁଛନ୍ତି। ସେକେଣ୍ଡ ହାଉସ୍ ଯଦି ବହୁତ ଭଲ ଅଛି, ସେକେଣ୍ଡ ହାଉସ୍ରେ ଆପଣଙ୍କୁ, ଫୋର୍ଥ ହାଉସ୍ରେ ଆପଣଙ୍କର ପରିବାର ସ୍ଥାନ ସେକେଣ୍ଡ ହାଉସ୍, ଫୋର୍ଥ ହାଉସ୍ ମଧ୍ୟ ଯଦି ଶୁଭଗ୍ରହଙ୍କର ପ୍ରଭାବ ରହୁଛି, ତାହେଲେ ବହୁତ ଭଲ ପରିବାର ଆପଣ ଜନ୍ମଗ୍ରହଣ କରିଛନ୍ତି, ପ୍ୟାରେଣ୍ଟ ମଧ୍ୟ ଆପଣଙ୍କୁ ବହୁତ ଭଲ ସପୋର୍ଟ କରିବେ। ଲଗ୍ନ ସହିତ ଯଦି ସେକେଣ୍ଡ ହାଉସ୍ ଫୋର୍ଥ ହାଉସ୍ର ଫ୍ରେଣ୍ଡସିପ୍ ରହୁଛି, ତାହେଲେ ଆପଣଙ୍କ ପ୍ୟାରେଣ୍ଟଙ୍କ ସପୋର୍ଟ ପ୍ରତ୍ୟେକ ସମୟରେ ସଦାସର୍ବଦା, ଯାହା ବି ଆପଣ ଡିସିସନ୍ ନେଉଛନ୍ତି ଆପଣଙ୍କର କ୍ୟାରିୟର ପାଇଁ, ଆପଣଙ୍କୁ ସପୋର୍ଟ ରହିବ, ବହୁତ ଭଲ ଫ୍ୟୁଚର୍ ଆପଣ କରିପାରିବେ, କ୍ୟାରିୟର ମଧ୍ୟ ବହୁତ ଭଲ ରହିବ ଆପଣଙ୍କର। ଆଉ ଜଣେ କଲେଜ ଯୋଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର, କୁହନ୍ତୁ, କାହା ବିଷୟରେ ଜାଣିବେ? ନିଜ ବିଷୟ ଜାଣିବା ଥିଲା ସାର୍। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 19 June 1988। ସମୟ କୁହନ୍ତୁ। ରାତି 12:30। ସକାଳେ କି ବାର ହେବ? 19 ତାରିଖ ହେବ। ଜନ୍ମସ୍ଥାନ କୁହନ୍ତୁ। ଭୁବନେଶ୍ୱର। କ'ଣ ଜାଣିବାକୁ ଚାହୁଁଛନ୍ତି? ସାର୍, ମୋ ଜବ୍ ରେଗୁଲେସନ୍ କେମିତି ହେବ, ଆଉ ଫ୍ୟୁଚର୍ କ'ଣ ଅଛି ସାର୍? ଜବ୍ କ'ଣ କରୁଛନ୍ତି ଏବେ ଆପଣ? ଏବେ କଣ୍ଟ୍ରାକ୍ଚୁଆଲି ଅଛୁ ସାର୍। ଆଚ୍ଛା, କ'ଣ ଜବ୍ କରୁଛନ୍ତି ଆପଣ? ଆମ ଇରିଗେସନ୍ ଡିପାର୍ଟମେଣ୍ଟରେ କଣ୍ଟ୍ରାକ୍ଚୁଆଲି ଅଛୁ। କେବେଠୁ କଲେ ଜବ୍? 8-9 ବର୍ଷ ହେଇଗଲାଣି। ଆଚ୍ଛା, କ'ଣ ଜାଣିବାକୁ ଚାହୁଁଛନ୍ତି? ଜବ୍ ପରମାନେଣ୍ଟ ହେବ କି ନାହିଁ, ଆଉ ଫ୍ୟୁଚର୍ କ'ଣ ଅଛି? ଆଚ୍ଛା ଆଚ୍ଛା, ଠିକ୍ ଅଛି। ଆଜ୍ଞା, ଆପଣଙ୍କର ସବୁ ଦେଖିବା, ଆପଣଙ୍କ ଲଗ୍ନ ମୀନ ଲଗ୍ନ, ଲଗ୍ନାଧିପତି ବୃହସ୍ପତି ଆପଣଙ୍କର ଉପରେ ଥାର୍ଡ ହାଉସ୍ର ପୋଷଣ ହେଉଛି, ଶୁକ୍ର ବୁଧ ସହିତ କଞ୍ଜକ୍ସନ୍ କରୁଛି, ଶୁକ୍ର ବକ୍ରୀ ଅବସ୍ଥାରେ ରହୁଛି, ଯେହେତୁ ଆପଣଙ୍କ ଲଗ୍ନାଧିପତି ବୃହସ୍ପତି ଥାର୍ଡ ହାଉସ୍ରେ ଶୁକ୍ର ବକ୍ରୀ, ବୁଧ ବକ୍ରୀ, ଶନି ମଧ୍ୟ ବକ୍ରୀ ଅବସ୍ଥା ରହୁଛି, ସେଥିପାଇଁ ଆପଣଙ୍କୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, ପ୍ରତ୍ୟେକ ସମୟରେ କିଛି ନା କିଛି ପାଇବା ପାଇଁ ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, କିନ୍ତୁ ବହୁତ ଅଧିକା ଆପଣ ଷ୍ଟ୍ରଗଲ୍ କଲା ପରେ ମଧ୍ୟ ସକ୍ସେସ୍ ପାଉନାହାନ୍ତି। ଆପଣଙ୍କ 8th ହାଉସ୍ ଦେଖିବା, 8th ହାଉସ୍ର ଲର୍ଡ ମଧ୍ୟ ଆପଣଙ୍କୁ ନେଗେଟିଭ୍ ରହୁଛି, ଯେହେତୁ ଶୁକ୍ର ମଧ୍ୟ ବକ୍ରୀ ଅବସ୍ଥା ରହୁଛି, ହେଲ୍ଥ ରେ କିଛି ନା କିଛି ନେଗେଟିଭ୍ ରହୁଛି, ଆପଣଙ୍କ ମାନସିକ ସ୍ଥିତି ମଧ୍ୟ ଠିକ୍ ରହୁନାହିଁ, କାହିଁକିନା ଚନ୍ଦ୍ର କେତୁର ଯୋଗ ରହୁଛି, ବହୁତ ଷ୍ଟ୍ରେସ୍ ଫ୍ୟାକ୍ଟର ବଢ଼ିଯାଉଛି, ଷ୍ଟ୍ରେସ୍ ଲେବୁଲ ଆପଣଙ୍କୁ ବଢ଼ିଯାଉଛି, କିଛି ଜିନିଷକୁ ନେଇକି ଚିନ୍ତା ଅଧିକା କରୁଛନ୍ତି, ଆପଣଙ୍କ ହେଲ୍ଥ ମଧ୍ୟ ପ୍ରତ୍ୟେକ ସମୟରେ ଖରାପ ରହୁଛି, ମାନସିକ ସ୍ଥିତି ଆପଣଙ୍କୁ ଠିକ୍ ରହୁନାହିଁ, ଜବ୍ରେ ସିକ୍ୟୋର୍ ହୋଇପାରୁନାହାନ୍ତି। ଶନି ଆପଣଙ୍କ ଜାତକରେ ଆପଣଙ୍କୁ 10th ହାଉସ୍ରେ ବକ୍ରୀ ଅବସ୍ଥା ରହୁଛି, ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରୁଛି, ସୂର୍ଯ୍ୟ ସହିତ ଏକ୍ସପେକ୍ଟ ରହୁଛି, ସେଥିପାଇଁ କିଛି ନା କିଛି ନେଗେଟିଭ୍ ରହୁଛି, ଯାହା ବି ଆପଣ ଚାହୁଁଛନ୍ତି ରିକ୍ୱାର୍ମେଣ୍ଟ ପାଇପାରୁନାହାନ୍ତି, ଜବ୍ରେ ଅଧିକା ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ୁଛି, ସେହି ହିସାବରେ ରିକ୍ୱାର୍ମେଣ୍ଟ ଫୁଲ୍ଫିଲ୍ ହେଉନାହିଁ, ଜବ୍ ମଧ୍ୟ ଆପଣଙ୍କୁ ବର୍ତ୍ତମାନ ସମୟ ଯାହା ବି ଚାଲିଛି, ଚନ୍ଦ୍ରରେ ବୃହସ୍ପତି ଚାଲିଛି, ନେଗେଟିଭ୍ ରହୁଛି, ଯାହା ବି ଆପଣ ରଖୁଛନ୍ତି, ଇଚ୍ଛା ରଖୁଛନ୍ତି, ପରମାନେଣ୍ଟ ପାଇଁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଆପଣ ଦେଖନ୍ତୁ 2022 ଅଗଷ୍ଟ ପରେ ପରେ
କୋଡ଼ିଏ ଅଗଷ୍ଟ ଆପଣଙ୍କୁ 2022 ପରେ ପରେ ଆପଣଙ୍କୁ ଜବ୍ରେ ପରମାନେଣ୍ଟ ହେବାର ସମ୍ଭାବନା ରହୁଛି। କିନ୍ତୁ ବହୁତ ଷ୍ଟ୍ରଗଲ୍ ହେଉଛି ଶନି, ଯେହେତୁ 10th ହାଉସ୍ରେ ଅଛି, ସୂର୍ଯ୍ୟର ଆସ୍ପେକ୍ଟ ଅଛି, ସେଥିପାଇଁ ନେଗେଟିଭ୍ ରହୁଛି। ବହୁତ ଆପଣଙ୍କୁ ଶତ୍ରୁ ମଧ୍ୟ କ୍ରିଏଟ୍ ହେଉଛନ୍ତି। ଚନ୍ଦ୍ରକେତୁର ଯୋଗ ପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ। ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ। 27ଟି ଦେବ ଆପଣଙ୍କ ଡାମ୍ବଗତରେ ଚଢ଼ାନ୍ତୁ। କେତୁଙ୍କ ବିଜୟ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ। ଓଂ ପ୍ରାଙ୍ଗ ପ୍ରିଙ୍ଗ ପ୍ରଂଶ କେତବେ ନମଃ ପ୍ରତିଦିନ ଜପ କରନ୍ତୁ। ହ୍ୱାଇଟ୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ମୁନ୍ଷ୍ଟନ୍ ପିନ୍ଧନ୍ତୁ। ଆପଣଙ୍କ ମାନସିକ ସ୍ଥିତି, ଆପଣଙ୍କ କନ୍ସେଣ୍ଟ୍ରେସନ୍ ପାଇଁ ବହୁତ ଭଲ ରହିବ। ଫ୍ୟୁଚର୍ ପାଇଁ ଜବ୍ ପାଇଁ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ୟେଲୋ ସେଫାୟାର୍ ପିନ୍ଧନ୍ତୁ। ବହୁତ ଭଲ ଫ୍ୟୁଚର୍ ରହିବ, ବହୁତ ଭଲ ଜବ୍ ମଧ୍ୟ ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲର୍ ଜଡ଼ିଛନ୍ତି କଟକରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର, କୁହନ୍ତୁ କା ବିଷୟରେ। ମୁଁ ନିଜ ବିଷୟରେ 1883 18 ଜୁନ୍ 1983 ସମୟ କୁହନ୍ତୁ। ସନ୍ଧ୍ୟା 7:35 ଜନ୍ମସ୍ଥାନ କୁହନ୍ତୁ। କଣ ଜାଣିବାକୁ ଚାହୁଁଛନ୍ତି? ଜବ୍ କରୁଛନ୍ତି ଆପଣ? ଆଚ୍ଛା, କଣ ଜବ୍ ଚାଲିଛି? ଭଲ ଆଗକୁ କଣ ଜବ୍ ଆପଣ କରନ୍ତି? ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ସହିତ କିବା ଆପଣଙ୍କ ଲଗ୍ନ ଧନୁ ଲଗ୍ନ, ଲଗ୍ନାଧିପତି ବୃହସ୍ପତି ଆପଣଙ୍କ ରାଶିରେ 12th ହାଉସ୍ରେ ବକ୍ରି ଅବସ୍ଥା ରହୁଛି। ସର୍ଭିସ୍ର କାରକଗ୍ରହ ଶନି ମଧ୍ୟ ଆପଣଙ୍କୁ ବକ୍ରି ଅବସ୍ଥା ରହୁଛି। ଉଚ୍ଚ ଅବସ୍ଥାରେ ଶନି ରହୁଛି ତୁଳା ରାଶିରେ, କିନ୍ତୁ ବକ୍ରି ଅଛି। ଯାହା ବି ରିକ୍ୱାରମେଣ୍ଟ ରଖୁଛନ୍ତି ଜବ୍କୁ ନେଇକି ବହୁତ ଡେରି ରହୁଛି, ଆପଣଙ୍କ ରିକ୍ୱାରମେଣ୍ଟ ଫୁଲଫିଲ୍ ହେଉନାହିଁ। 10th ହାଉସ୍ ଦେଖିବା, 10th ହାଉସ୍ର ଲର୍ଡ ମଧ୍ୟ ବୁଧ ଆପଣଙ୍କ ଜାତକରେ 6th ହାଉସ୍ରେ ମଙ୍ଗଳ ସହିତ କଞ୍ଜକ୍ସନ୍ କରୁଛି। ଟେକ୍ନିକାଲି ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ବହୁତ ମଧ୍ୟ ଡେଡିକେଟ୍ ରଖୁଛନ୍ତି କାମ ଉପରେ, କିନ୍ତୁ ନେଗେଟିଭ୍ ରହୁଛି, ରିକ୍ୱାରମେଣ୍ଟ ଫୁଲଫିଲ୍ ହେଉନାହିଁ। ବର୍ତ୍ତମାନ ସମୟ ବୃହସ୍ପତିର ବୁଧ କଣ୍ଟିନ୍ୟୁ କରୁଛି, କିଛି ନା କିଛି ଆପଣଙ୍କୁ ବହୁତ ଭଲ ଆସୁଛି ଆଗକୁ। 2021 ଅକ୍ଟୋବର ପରେ ପରେ 23 ଅକ୍ଟୋବର 2021 ପରେ ପରେ ବହୁତ ଭଲ ସମୟ ଅଛି। ଜବ୍ରେ କିଛି ନା କିଛି ଚେଞ୍ଜେସ୍ ଆସିବ, ଯାହା ବି ରିକ୍ୱାରମେଣ୍ଟ ରଖୁଛନ୍ତି। ଜବ୍ରେ ପ୍ରମୋସନ୍ ପୋଜିସନ୍କୁ ନେଇକି ବହୁତ ଭଲ ସମୟ ଆସୁଛି, ଆପଣଙ୍କୁ ବହୁତ ଭଲ ରିକ୍ୱାରମେଣ୍ଟ ଫୁଲଫିଲ୍ ହେବ। କିନ୍ତୁ ଆପଣଙ୍କ ଲଗ୍ନାଧିପତି ଯେହେତୁ ଆପଣଙ୍କୁ ବକ୍ରି ଅବସ୍ଥା ରହୁଛି, ସର୍ଭିସ୍ର କାରାଗ୍ରହ ବକ୍ରି ଅଛି, ଉଚ୍ଚ ହେଇକି ବକ୍ରି ଅଛି, ରିକ୍ୱାରମେଣ୍ଟ ଫୁଲଫିଲ୍ ହେଉନାହିଁ, ଅଧିକା ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ପରିଶ୍ରମ କଲାପରେ ମଧ୍ୟ ଆପଣ ସକ୍ସେସ୍ ପାଉନାହାନ୍ତି। ବର୍ତ୍ତମାନ ସମୟ ବୃହସ୍ପତିରେ ବୁଧ ଚାଲୁଛି, ଆଗକୁ ବହୁତ ଭଲ ସମୟ ଆସୁଛି। ବୃହସ୍ପତିରେ ବୁଧରେ ଶୁକ୍ର ଆଗକୁ ଆସୁଛି ଆପଣଙ୍କୁ। 23 ଅକ୍ଟୋବର 2021 ପରେ ପରେ ବହୁତ ଭଲ ଉତ୍ତରୋତ୍ତର ଉନ୍ନତି ଆପଣ କରିପାରିବେ। ଜବ୍କୁ ନେଇକି ଗୋଟେ ପ୍ରତିକାର ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ ଗୋଟେ ପାନ୍ନା ପିନ୍ଧନ୍ତୁ, ଆପଣଙ୍କର ଫ୍ୟୁଚର୍ ପାଇଁ, ଆପଣଙ୍କର ସକ୍ସେସ୍ ପାଇଁ ବହୁତ ଭଲ ରହିବ। ତ ଦର୍ଶକ ବନ୍ଧୁ, ଯେମିତିକି ଆମେ ଆଲୋଚନା କରୁଛନ୍ତି ଆପଣଙ୍କର କ୍ୟାରିୟର୍ ଉପରେ, ଆପଣଙ୍କର ଲଗ୍ନ 10th, ଆପଣଙ୍କର 2nd ହାଉସ୍ 4th ହାଉସ୍ ଯଦି ବହୁତ ଭଲ ଅଛି, ତାହେଲେ ପରିବାର ସପୋର୍ଟରେ ଆପଣଙ୍କର ଏଜୁକେସନ୍ ରହିବ, ବହୁତ ଭଲ ଫ୍ୟୁଚର୍ ଆପଣ କରିପାରିବେ। ବର୍ତ୍ତମାନ ସମୟ ହେଉଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଆଲୋଚନା ଜାରି ରଖିବା। ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି ଆପଣଙ୍କର କ୍ୟାରିୟର୍ ଉପରେ କ'ଣ ଡିସିସନ୍ ନେଇଛନ୍ତି, ସେସବୁ ଜିନିଷକୁ ଦେଖୁଛନ୍ତି। ଲଗ୍ନ 2nd ହାଉସ୍ 4th ହାଉସ୍କୁ ଦେଖୁଛନ୍ତି। ପିଓର୍ ପ୍ରେସର୍ ଯୋଗୁଁ କିଛି ନା କିଛି ନେଗେଟିଭ୍ ଡିସିସନ୍ ଆପଣ ନେଇଯାଇଥାନ୍ତି, କ୍ୟାରିୟର୍ ଆପଣଙ୍କୁ ପ୍ରପର୍ଲି ଆପଣ ଚୁଜ୍ କରିପାରୁନାହାନ୍ତି, ସେଥିପାଇଁ କିଛି ନା କିଛି ଷ୍ଟ୍ରଗଲ୍ ଆପଣଙ୍କୁ କରିବାକୁ ପଡ଼ୁଛି। ଆପଣଙ୍କର କ୍ୟାରିୟର୍ରେ ଜବ୍ ପାଇଁ କିଛି ନା କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, ରିକ୍ୱାରମେଣ୍ଟ ହିସାବରେ ଜବ୍ ମିଳୁନାହିଁ, ଷ୍ଟ୍ରଗଲ୍ କରୁଛନ୍ତି। ସେଥିପାଇଁ ଆପଣ ଦେଖିଛନ୍ତି ଡିସିସନ୍ ନିଅନ୍ତୁ। ଲଗ୍ନ କେମିତି ରହୁଛି? ଜଣେ କଲା ଜଡ଼ିଛନ୍ତି ଆସ୍କର, ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର, କୁହନ୍ତୁ କା ବିଷୟରେ ଜାଣିବେ? ସାର୍, ମୁଁ ମୋ ଭଉଣୀ ବିଷୟରେ ଜାଣିବା ପାଇଁ ଚାହୁଁଛି। କୁହନ୍ତୁ ଜନ୍ମ ତାରିଖ। ଜନ୍ମ ତାରିଖ ହଉଛି ସାର୍ 5/3/2000। 5 ମାର୍ଚ୍ଚ 2000। ସମୟ କୁହନ୍ତୁ। ସମୟ ହଉଛି ସାର୍ 11:00 ଦିନ ଏମ୍ 11:30। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ସାର୍ ଆସିକା, ଗଞ୍ଜାମ, ଓଡ଼ିଶା। କଣ ଜାଣିବାକୁ ଚାହୁଁଛନ୍ତି? ସାର୍, ଝିଅର ଜବ୍ ବିଷୟରେ ଆଉ ତାର ମ୍ୟାରେଜ୍ ବିଷୟରେ। କଣ ପଢାପଢି କରୁଛନ୍ତି? ହଁ ସାର୍, ସିଏ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି। ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ହରସୁ ଦେଖିବା, ଲଗ୍ନ ପୁରୁଷ ଲଗ୍ନ, ଲଗ୍ନାଧିପତି ଶୁକ୍ର ଆପଣଙ୍କ ଜାତକରେ 9th ହାଉସ୍ରେ ପୋଷଣ ହେଉଛି, କେତୁ ସହିତ କଞ୍ଜକ୍ସନ୍ କରୁଛି। ଶୁକ୍ର କେତୁର କଞ୍ଜକ୍ସନ୍ ହେଉଛି, ସେଥିପାଇଁ କିଛି ନା କିଛି ହେଲ୍ଥ ଇସ୍ୟୁ ପ୍ରତ୍ୟେକ ସମୟରେ ଲାଗିକି ରହିବ, କିଛି ନା କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ସୂର୍ଯ୍ୟ ଚନ୍ଦ୍ର କଞ୍ଜକ୍ସନ୍ ହେଉଛି, ଅମାବାସ୍ୟା ପାଖାପାଖି ପିଲା ଜନ୍ମ ହୋଇଛି, କିଛି ନା କିଛି ମାନସିକ ଅସ୍ଥିରତା ରହୁଛି, ଫୋକସ୍ କରିପାରୁନାହାନ୍ତି ପଢ଼ାପଢ଼ିରେ। ପିଲାବେଳୁ କିଛି ନା କିଛି ନେଗେଟିଭ୍ ରହୁଛି, ପ୍ରପର୍ଲି ଆପଣ ଫୋକସ୍ କରିପାରୁନାହାନ୍ତି। ସୂର୍ଯ୍ୟ ବୁଧ ଚନ୍ଦ୍ରର କଞ୍ଜକ୍ସନ୍ ହେଉଛି,
ଟେନ୍ଥ ହାଉସ୍ରେ ଯାହା ବି ରିକ୍ୱାୟାରମେଣ୍ଟ ରଖୁଛନ୍ତି ଜବ୍କୁ ନେଇକି ବହୁତ ଭଲ ଜବ୍ର ସମୟ ଆସୁଛି। 2022 ଜାନୁଆରୀ ପରେ ପରେ 23 ଜାନୁଆରୀ 2022 ପରେ ପରେ ଯାହା ବି ଆପଣ ଚାହୁଁଛନ୍ତି ଜବ୍ ନେଇକି ପାଇପାରିବେ। ଜବ୍ରେ ରିକ୍ୱାୟାରମେଣ୍ଟ ଯାହା ବି ରଖୁଛନ୍ତି ସେହି ହିସାବରେ ଜବ୍ ମିଳିପାରିବ ଆପଣଙ୍କୁ ଜାନୁଆରୀ ମାସ ପରେ ପରେ 23 ଜାନୁଆରୀ 2022 ପରେ ପରେ। ମ୍ୟାରେଜ୍ ପାଇଁ ଦେଖିବା ସେଭେନ୍ଥ ହାଉସ୍ ଦେଖିବା, ସେଭେନ୍ଥ ହାଉସ୍ର ଲର୍ଡ ମଙ୍ଗଳ 11th ହାଉସ୍ର ପୋଜିସନ୍ ହେଉଛି ମୀନ ରାଶିରେ, ବହୁତ ଭଲ ଯୋଗ ରହୁଛି। ମ୍ୟାରେଜ୍ ପାଇଁ ବହୁତ ଭଲ ସମୟ ଆପଣଙ୍କୁ ଆସୁଛି। 2022 ନଭେମ୍ବର ପରେ ପରେ 12 ନଭେମ୍ବର 2022 ପରେ ପରେ ବହୁତ ଭଲ ସମୟ ଆସୁଛି। ମ୍ୟାରେଜ୍ର ବହୁତ ଭଲ ଯୋଗ ଅଛି କାହିଁକିନା ସେଭେନ୍ଥ ହାଉସ୍ର ଲର୍ଡ ମଙ୍ଗଳ 11th ହାଉସ୍ରେ ପୋଜିସନ୍ ରଖୁଛି। ବୃହସ୍ପତି ମଧ୍ୟ ମ୍ୟାରେଜ୍ର କାରକଗ୍ରହ, 12th ହାଉସ୍ରେ ଶନି ସହିତ କଞ୍ଜକ୍ସନ୍ କରୁଛି। ଶୁକ୍ର ଆପଣଙ୍କ ଜାତକରେ ବହୁତ ଭଲ ଅଛି। ମ୍ୟାରେଜ୍ ପାର୍ଟନର ବହୁତ ଭଲ ମିଳିବେ। ମ୍ୟାରେଜ୍ ଆପଣଙ୍କ ଘରଠୁ ଉତ୍ତର ପୂର୍ବ ଦିଗର ହେବ। ମ୍ୟାରେଜ୍ ପାର୍ଟନର ଟେକ୍ନିକାଲ ସେକ୍ଟରରେ ଜବ୍ କରୁଥିବେ, ବହୁତ ଭଲ ଫ୍ୟୁଚର ରହିବ। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ଗୋଟେ ହ୍ୱାଇଟ୍ ସେପାର ପିନ୍ଧନ୍ତୁ। ଆପଣଙ୍କର ଫ୍ୟୁଚର ପାଇଁ, ଆପଣଙ୍କର ଜବ୍ ପାଇଁ, ମ୍ୟାରେଜ୍ ଲାଇଫ୍ ପାଇଁ ବହୁତ ଭଲ ରହିବ। ତ ଦର୍ଶକ ବନ୍ଧୁ, ଯେମିତିକି ଆମେ ଆଲୋଚନା କରୁଛନ୍ତି, ଆପଣଙ୍କ କ୍ୟାରିୟର୍ରେ କିଛି ନା କିଛି ଫିୟର୍ ପ୍ରେସର୍ ଯୋଗୁଁ ଆପଣ ଡିସିସନ୍ ନେଇଛନ୍ତି, ନେଗେଟିଭ୍ ଡିସିସନ୍ ନେଇଛନ୍ତି। କାହିଁକିନା ସେକେଣ୍ଡ ହାଉସ୍, ଫୋର୍ଥ ହାଉସ୍ ଯଦି ନେଗେଟିଭ୍ ଅଛି ତାହେଲେ ଆପଣଙ୍କୁ ଲଗ୍ନକୁ ଯଦି ଅସ୍ତ କରୁଛି, ଆପଣ କିଛି ନେଗେଟିଭ୍ ଡିସିସନ୍ ନେଇଛନ୍ତି, ଫିୟର୍ ପ୍ରେସର୍ରେ ପଢ଼ାପଢ଼ି ଆପଣ କରିଛନ୍ତି, ବାପା ମାଆଙ୍କ ପ୍ରେସର୍ରେ ବାପା ମାଆଙ୍କ ଇଚ୍ଛାରେ ପଢ଼ାପଢ଼ି ହେଇଛି, ସେଥିପାଇଁ ନେଗେଟିଭ୍ ଆପଣଙ୍କୁ ରହୁଛି। ଆପଣ ପ୍ରପର୍ଲି ଫୋକସ୍ କରିପାରୁନାହାନ୍ତି କାହିଁକିନା ଆପଣଙ୍କର ଇଣ୍ଟରେଷ୍ଟ ରହୁନି, ସେହି ହିସାବରେ ଆପଣଙ୍କୁ ପଢ଼ାପଢ଼ି କରିପାରୁନାହାନ୍ତି। ଯଦି ଆପଣଙ୍କ ଲଗ୍ନ ଅସ୍ତ ରହୁଛି, ଆପଣ ଡିସିସନ୍ ଠିକ୍ରେ ନେଇନାହାନ୍ତି ଆପଣଙ୍କୁ, ଯେଉଁଥିପାଇଁ କି ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ବହୁତ ସମୟରେ ଯାହା ବି ରିକ୍ୱାୟାରମେଣ୍ଟ ରଖୁଛନ୍ତି ଆପଣଙ୍କର କ୍ୟାରିୟର୍କୁ ନେଇକି, ଜବ୍କୁ ନେଇକି, ଆପଣଙ୍କୁ ବହୁତ ସମୟରେ ଷ୍ଟ୍ରଗଲ୍ କଲା ପରେ ମଧ୍ୟ ସକ୍ସେସ୍ ପାଉନାହାନ୍ତି, ଏସବୁ ଜିନିଷକୁ ଦେଖି ଚାହିଁ ଡିସିସନ୍ ନିଅନ୍ତୁ, ଆଲୋଚନା କରୁଛନ୍ତି। ଆଜି ସମୟ ହୋଇଛି, ଆସନ୍ତାକାଲି ଆଲୋଚନା କରିବା ଅନ୍ୟ କିଛି ଯୋଗ ଉପରେ, ସମୟ ହୋଇଛି, ରହୁଛି, ନମସ୍କାର।